ଜଗନ୍ନାଥପୁର ଗାଁରେ ହରିଆ ବୋଲି ଗୋटे ଲୋକ ରହୁଥିଲା। ସେ ଚାଷ କରି ନିଜ ପରିବାର ଚଳାଏ। ତାର ପ୍ରଥମ ସ୍ତ୍ରୀ ମରିଯାଇଥିଲା ଓ ତାର ଗୋଟେ ଛୋଟ ଝିଅ ଥିଲା। ତାର ନାମ ମୀରା। ଛୋଟ ଝିଅଟିକୁ ପାଳିବା ପାଇଁ, ତାକୁ ବଡ଼ କରିବା ପାଇଁ ହରିଆ ପୁଣି ଥରେ ବାହା ହେଲା। ତାର ଦ୍ୱିତୀୟ ସ୍ତ୍ରୀର ନାମ କମଳା ଥିଲା। କମଳା ମୀରାକୁ ଜମା ବି ସହିପାରେନି। କମଳାର ମଧ୍ୟ ଗୋଟେ ଝିଅ ଥିଲା, ତାର ନାମ ଶିଖା। ସେ ତା ନିଜ ଝିଅକୁ ବହୁତ ଭଲ ପାଉଥିଲା, କିନ୍ତୁ ମୀରାକୁ ସବୁବେଳେ ଗାଳି କରେ, ତାକୁ ମାରେ। ମୀରା ଘରର ସବୁ କାମ କରେ, ରୋଷେଇ କରେ, ତା ବାପାଙ୍କୁ ନେଇ ବିଲରେ ଖାଇବା ପାଇଁ ଦିଏ ଓ ଚାଷ କାମ ମଧ୍ୟ ସେ କରେ। କେତେବେଳେ ଖାଏ ତ କେତେବେଳେ ଖାଏନି। ସବୁଦିନ ମନ ଦୁଃଖ କରି ରହିଥାଏ। ପ୍ରତି ରାତି ନିଜ ମାର ଫଟୋ ଦେଖି କାନ୍ଦେ। ତା ମାକୁ ବହୁତ ମନେ ପକାଏ। ଏମିତି ଦିନ ପରେ ଦିନ ଯାଉଥାଏ। ମୀରାର ବାପା ମୀରା ଉପରେ ହେଉଥିବା ସବୁ କଥା ଜାଣି ମଧ୍ୟ ତା ଦ୍ୱିତୀୟ ସ୍ତ୍ରୀକୁ କିଛି କୁହନ୍ତିନି। ମା ତମେ କୁଆଡ଼େ ଗଲ? ମା, ମତେ ତୁମ ପାଖକୁ ନେଇଯାଅ, ମତେ ଏଇଠି ବହୁତ କଷ୍ଟ ହଉଛି। ଗୋଟିଏ ଦିନ ସକାଳୁ ସକାଳୁ ଘର ଆଗଣା ସଫା କରୁଥିଲା। ସେତେବେଳେ ଘରେ ଗୋଟେ ଆବାଜ ଆସିଲା। ଶୁଣିଲା, କିନ୍ତୁ ସେ ସେଥିରେ ଧ୍ୟାନ ନ ଦେଇ ନିଜ କାମ କଲା। କିନ୍ତୁ ଘର ଭିତରେ ଶିଖା ଏକ ମାଟି ହାଣ୍ଡି ନେଇ ଯାଉଥିବା ବେଳେ ତା ହାତରୁ ସେ ମାଟି ହାଣ୍ଡିଟାକ ପଡ଼ି ଭାଙ୍ଗିଗଲା। ଓ ଶିଖା ଜାଣି ଜାଣି ତା ମା ଆଗରୁ ମୀରା ନା ଦେଲା କି ସେ ହିଁ ହାଣ୍ଡିଟିକୁ ଭାଙ୍ଗିଛି। ତାପରେ କମଲା କିଛି ନ ବୁଝି ମୀରାକୁ ମାରିଲା। ମା ଦେଖ, ଏ ମୀରା କ'ଣ କରିଛି? ଏ ହାଣ୍ଡିଟି ସେ ଭାଙ୍ଗି ଦେଇଛି, ଦେଖ। ଦେଖ ମା, ଦେଖ ମଥିଆ କେମିତି ମୀରା ଭାଙ୍ଗିଛି, ଦେଖ। କ'ଣ ହେଲା? କାହିଁ ଏତେ ଜୋରରେ ଡାକୁଛୁ? ଆଉ ଏ ମାଠିଆ କିଏ ଭାଙ୍ଗିଲା? ମା ଦେଖ, ଏ ମୀରା କ'ଣ କରିଛି? ଏ ହାଣ୍ଡିଟି ସେ ଭାଙ୍ଗି ଦେଇଛି, ଦେଖ। ସେ ମୀରାକୁ କିଛି ନ କହିଲାକୁ ସେ ଦିନକୁ ଦିନ ଅଧିକ ହେବାକୁ ଲାଗିଲାଣି। ଆଜି ତାର ରକ୍ଷା ନାହିଁ। ମୀରା, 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 ତୁ ଆମଥେ କାହିଁ ଭାଙ୍ଗିଲୁ? ଆଜି ତତେ ମୁଁ ଛାଡ଼ିବିନି, ମାରୁ ମାରୁ ମାରିଦେବି ତତେ ଆଜି। ନା ମା, ନା, ମୁଁ ଏ ହାଣ୍ଡି ଭାଙ୍ଗିନି, ମୁଁ ଏ ହାଣ୍ଡି ଭାଙ୍ଗିନି ମା। ଶିଖା ଏସବୁ ଦେଖି ଖୁସି ହେଉଥାଏ। କମଳା ମୀରାକୁ ବହୁତ ମାରିଲା। ମୀରା କାନ୍ଦି କାନ୍ଦି ଶୋଇପଡ଼ିଲା। ଗୋଟେ ଦିନ କମଳାକୁ ଭୀଷଣ ଜ୍ୱର ହୋଇଥାଏ। ସେ ଖାଇବା ପିଇବା ମଧ୍ୟ କରୁନଥିଲା। ସେତିକିବେଳେ ମୀରା କମଳାର ବହୁତ ସେବା କରେ। ତାକୁ ସମୟରେ ଖାଇବାକୁ ଦିଏ, ଔଷଧ ମଧ୍ୟ ଖୁଆଏ। କିନ୍ତୁ ତା ନିଜ ଝିଅ ଶିଖା ତାକୁ ସମ୍ପୂର୍ଣ୍ଣ ଅଣଦେଖା କରି ଚାଲିଯାଏ। ମୀରା କିନ୍ତୁ ଦିନ ରାତି ତା ମାର ସେବା କରୁଥାଏ। ଧୀରେ ଧୀରେ କମଳା ସବୁକିଛି ବୁଝିପାରିଲା। ସେ ଭାବିଲା, ରକ୍ତର ସମ୍ପର୍କ ନଥିଲେ ମଧ୍ୟ ମୀରା ମୋର ଏତେ ନିଃସ୍ୱାର୍ଥ ଭାବରେ ସେବା କରୁଛି। ସେହି ଦିନଠୁ କମଳାର ମନ ପରିବର୍ତ୍ତନ ହୋଇଗଲା। ସେ ମୀରାକୁ କୋଳେଇ ନେଲା ଓ ତା ନିଜ ଝିଅଠୁ ବି ଅଧିକ ଭଲ ପାଇଲା। କିଛି ଦିନ ପରେ ଦିନେ ମୀରା ବୁଲିବାକୁ ଯାଇଥିଲା। ଘରକୁ ଆସିବା ପରେ ଶିଖା ମୀରା ଉପରେ ରାଗିବାକୁ ଲାଗିଲା। ଏହା ଦେଖି କମଳା ବହୁତ ରାଗିଗଲା। ସେ କହିଲା, ଶିଖା, ମୀରା କି ସାଙ୍ଗେ ସାଙ୍ଗେ ଭୁଲ ମାଗ। କିନ୍ତୁ ଶିଖା ଭୁଲ ମାଗିଲା ନାହିଁ। ତାପରେ କମଳା ଗୋଟେ ବାଡ଼ି ଆଣି ଶିଖାକୁ ବାଡ଼େଇବାକୁ ଲାଗିଲା। ଶିଖା ଡରିଗଲା ଓ ଶେଷରେ ମୀରାକୁ ଭୁଲ ମାଗିଲା। କିନ୍ତୁ ମୀରା ତା ମାକୁ ଅଟକି କହିଲା, ମା, ଏମିତି କରନି, ଦୟାକରି ତାକୁ ଆଉ ମାରନି। ଠିକ୍ ସେତିକିବେଳେ ହରିଆ ସେଠାରେ ଆସି ପହଞ୍ଚିଲା। ସେ ହସା ହସା ମୁହଁରେ କହିଲା, ଆବେ ସବୁ ଠିକ୍ ହେଇଗଲା। ତମେ ଦୁଇଜଣ ତୁମ ଭୁଲ ବୁଝିପାରିଲ। ଏବେ ଆମେ ସମସ୍ତେ ମିଶି ଖୁସିରେ ରହିବା।